ବିଶ୍ୱ ମହିଳା ଦିବସ ମୋ ବସ୍ରେ ମାଗଣାରେ ଯାତ୍ରା ପାଇଁ ମହିଳା ଯାତ୍ରୀଙ୍କୁ ମିଳିବ ସୁବିଧା ସେପଟେ ନାରୀ ଶକ୍ତି ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲା ପଚରା ଉଚରା ପରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କପୁରଙ୍କୁ ଗିରଫ କଲା ଇଡି ବନ୍ଦ ହେଲା ଫୋନ୍ ପେ ସେବା କରୋନା କବଳରେ 100 ଦେଶ ଭାରତରେ 35 ଆକ୍ରାନ୍ତ ବିଶ୍ୱରେ ମୃତ୍ୟୁ ସଂଖ୍ୟା ଟପିଲା 3,500 ଆମେରିକାରେ 15 ମୃତ କରୋନା ଆତଙ୍କ ପାଇଁ ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ ବନ୍ଦ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିତ୍ସା ବ୍ୟବସ୍ଥା ସୁଧାରିବାକୁ ଦେଲେ ପରାମର୍ଶ ଆଜି ପୁଣି ବର୍ଷିବ ଉପକୂଳ ଓଡ଼ିଶା ସହ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ବର୍ଷା ପବନ ସହ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ଏବଂ ମହିଳା ଟି20 ବିଶ୍ୱକପ୍ ମେଲବର୍ଣ୍ଣରେ ଆଜି ଅଷ୍ଟ୍ରେଲିଆକୁ ଭେଟିବ ଭାରତ ଭାରତୀୟ ଟିମ୍‌କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସହ ବିଶିଷ୍ଟ ଖେଳାଳି